ସମସ୍ତଙ୍କୁ ମୋ ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟେ ମୁଁ ନୂଆ ଆଇଟମ୍ର ପିଠା ବନେଇବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ମୁଁ କିଛି ସୁଜି ନେଇଛି। ଦେଖନ୍ତୁ, ସୁଜି ଏତିକି ନେଇଛି। ତ ଏଠି ମୁଁ ମଇଦା ବି କିଛି ନେଉଛି, ଅଳ୍ପ କିଛି। ତ ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ମଇଦା ନେଉଛି। ସୁଜି ସେତିକି ନେଇଛି ଆଉ ଏତିକି ମଇଦା ଆଉ ଅଟା ବି କିଛି ନେବି। ସବୁ ମିକ୍ସ କରିକିରି ତ ମୁଁ ପିଠାଟି ବନେଇବି। ତ ଏଠି ଚିନି ନେଇଛି ମୁଁ। ମିଠା ଅନୁସାରେ ଆପଣମାନେ ଚିନି ଦେବେ, ଆପଣମାନଙ୍କୁ ଯେତିକି ମିଠା ପସନ୍ଦ। ତ ଏତିକି ମୁଁ ଚିନି ନେଇଛି। ତ ସାଙ୍ଗମାନେ, ତାପରେ ଏଠି ମୁଁ କ୍ଷୀର ଦେଲି ତ କିଛି। ତ ସାଙ୍ଗମାନେ, ଦେଖନ୍ତୁ, କ୍ଷୀର ଅଳ୍ପ ଦେଇଛି। ଯଦି ବି ନ ପାଇବ, ତ ଆଉ କିଛି କ୍ଷୀର ଦେବି। ପୁରା ଭଲ ଭାବରେ ତାକୁ ପୁରା ମିଶାଇବି, ପୁରା ଯେମିତି ଚିନି, ଅଟା ସବୁ କିଛି ମିଶିଯିବ, ପୁରା ଘାଣ୍ଟିକି ଭଲ ଭାବରେ। ତ ସାଙ୍ଗମାନେ, ଏଠି ମୁଁ ମିଶାଇବି। ତ ଦେଖନ୍ତୁ, ତ ଭଲ ଭାବରେ ଏବେ ଘାଣ୍ଟୁଛି। ତ ବେଶୀ ପାଣିଆ କରିବେନି, ବେଶୀ କାଠ ବି କରିବେନି। ତ ମିଡ଼ିୟମ୍ ସାଇଜ୍ରେ ରଖିବେ। ତ କାହିଁକି ନା ମିଡ଼ିୟମ୍ ରଖିଲେ ହିଁ ଭଲ। ଏଠି ଲୁଣ ଟିକେ ଦେଇଦେଇଛି। ତ ସାଙ୍ଗମାନେ, ଦେଖନ୍ତୁ, ଏଠି ମୁଁ ଘୋଡ଼େଇ ଦେଇଛି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଛି। ଏବେ ମୁଁ ଦେଖନ୍ତୁ ବାହାର କଲି, ଘୋଡ଼େଇଥିଲି, କେମିତି ହେଇଯାଇଛି। ତ ସୁଜିଟା ଫୁଲିଲା ଭଳିଆ, ଅଟା ସୁଜି ସବୁ। ତ ସାଙ୍ଗମାନେ, ଏପଟେ ମୁଁ ବସେଇଛି ଗୋଟେ ଇଟଲି ଛାଞ୍ଚ ଭଳିଆ ଗୋଟେ ନୂଆ କଡ଼େଇ। ଯେହେତୁ ତାହିଁରେ ଟିକେ ମୁଁ ତେଲ ମାରିଦେଉଛି ସବୁ ଜାଗାରେ। ତ ସାଙ୍ଗମାନେ, ଦେଖନ୍ତୁ, ଭଲ ଭାବରେ ଟିକେ ଟିକେ ତେଲ ମାରିଦେଉଛି ବ୍ରସ୍ରେ। ତ ଏବେ ସବୁ ଯାକ ମୁଁ ଜାଗାରେ ଚାମଚରେ ସବୁ ପକାଇଦେବି, ତ ଅଳ୍ପ ଅଳ୍ପ କରିକି। ତ ସାଙ୍ଗମାନେ, ଦେଖନ୍ତୁ, ତ ସବୁ ତ ପକାଇ ଦେଇଛି। ଏପଟେ ଗୋଟେ ଗୋଟେ କାଜୁ ଉପରେ ଥୋଇଛି, ଯେହେତୁ ଟିକେ ଦେଲି କାଜୁ ଗୋଟେ ଗୋଟେ ଭଲ ଲାଗିବା ପାଇଁ। ତ ସାଙ୍ଗମାନେ, ପିଠାଟି ଯେମିତି ଭଲ ଦେଖାଯିବ। ତ ଏଠି ମୁଁ ଘୋଡ଼େଇ ଦେଉଛି। ପୁରା ଲୋରେ ରଖିଛି, ହାଇ କରିନି, ଯେହେତୁ ପୋଡ଼ିଯିବ। 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇଥିଲି। ଏଠି ମୁଁ ବାହାର କରିଦେଇଛି। ଦେଖନ୍ତୁ ପିଠାଟି କେମିତି ହେଇଛି। ତ ସାଙ୍ଗମାନେ, ତ ଚାଲନ୍ତୁ, ଏଇ ସବୁ ଯାକକୁ ବାହାର କରିନେବା ଗୋଟେ ଜାଗାକୁ। ମୁଁ ତ ବାହାର କରିନେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ଛୋଟ ହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ହେଇଛି ଆଉ ପିଠାଟି ବହୁତ ବି ବଢ଼ିଆ ଲାଗିବ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି।